हो भकते की बोल जय जगन्नाथ। अरे पानी बही चले तलकू तलकू दरिया ता शेष ठिकଣା जगा सज हुए रथे बसिबाकू पिंधी मोती माणिकर गहଣା। ପାଣି ବହି ଚାଲେ ତଳକୁ ଦରିଆ ତା ଶେଷ ଠିକଣା ଜଗା ସଜ ହୁଏ ରଥେ ବସିବାକୁ ପିନ୍ଧି ମୋତି ମାଣିକର ଗହଣା। ମୋତି ମାଣିକର ଗହଣା। କଥା ଦେଇ ଅଛି ଗୁଣ୍ଡିଚା ରାଣୀକୁ ବରଷକେ ଥରେ ଆସିବ ଦାଣ୍ଡ ଦୁଲୁକାଇ ଘଣ୍ଟା ତୁରି ବାଜି ଡାହୁକିଆ ଡାକ ଛାଡ଼ିବ। ଡାହୁକିଆ ଡାକ ଛାଡ଼ିବ। ଝୁଲି ଝୁଲି ଆସେ ବଣୁଆ ହାତୀ ବର ଡାଳ ଭାଙ୍ଗି ଖାଇବ କେତେ ଠେଲା ପେଲା ଝାଳରେ ଗାଧେଇ ଜଗା ତୋର ରଥକୁ ଚଢିବ। ଜଗା ତୋର ରଥକୁ ଚଢିବ। କେତେ ଦୁଃଖ ଦରଖାସ୍ତ ଅଳି ଅଭିଯୋଗ ଜଗା ଶୁଣି ଆଜି ହାଲିଆ ରଥ ଛୁଟି ଗୋଟେ ମିଳିଛି ଜଗାକୁ ରଥେ ଚଢିବାକୁ ଛାନିଆ। ରଥେ ଚଢିବାକୁ ଛାନିଆ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।